ଏମଏଫ ଫଣ୍ଡର ଅପବ୍ୟବହାର ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ମାଷ୍ଟର ପ୍ଲାନ। ଶାସକ ଦଳର ସେଲ୍ସମ୍ୟାନ ସାଜିଛନ୍ତି ଜିଲ୍ଲାପାଳ, ଦସ୍ତାବିଜ ଖୋଲିଦେଲା ଅସଲ ଗୁମର। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପ୍ରଶ୍ନ, ଗାଇଡ୍ଲାଇନ୍ ବିରୋଧରେ ଯାଇ କେମିତି ଖର୍ଚ୍ଚ ହେଉଛି ଫଣ୍ଡ? ଜବାବ ରଖିବେ କି ସୁନ୍ଦରଗଡ଼ ଜିଲ୍ଲାପାଳ? ଅନାବଶ୍ୟକ କାମରେ କେମିତି ଖର୍ଚ୍ଚ କରୁଛନ୍ତି ଟଙ୍କା? ଏହା ପୂର୍ବରୁ ଡିଏମ୍ଏଫ୍ ଫଣ୍ଡ ବିନିଯୋଗରେ ଭୋଟ୍ କିଣିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ବିଜେଡିର ମାଷ୍ଟର ପ୍ଲାନ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ବିରୋଧୀ। ଏହି ଦସ୍ତାବିଜ ଖୋଲିଦେଇଛି ଡିଏମ୍ଏଫ୍ ଫଣ୍ଡ ବ୍ୟବହାରର ଆଉ ଏକ ଗୁମର। ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ଖଣି ଅଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ, ଖାଇବାକୁ ନ ପାଇ ଶିଶୁମାନେ ଅପପୃଷ୍ଟିର ଶିକାର ହେଉଛନ୍ତି, ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ପିଇବା ପାଇଁ ପାଣି ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ଏଠାକାର ଅଞ୍ଚଳବାସୀ। ଏପଟେ କିନ୍ତୁ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ କରି ନିର୍ମାଣ ଶ୍ରମିକମାନଙ୍କୁ ସେଫ୍ଟି କିଟ୍ ବାଣ୍ଟିବା ପାଇଁ ଲିଷ୍ଟ ପ୍ରସ୍ତୁତ କରିବାକୁ ଲେବର ଡିପାର୍ଟମେଣ୍ଟକୁ ଡିଏମ୍ଏଫ୍ର ସିଓ ଚିଠି ଲେଖିଛନ୍ତି, କିନ୍ତୁ ଗାଇଡ୍ଲାଇନ୍ କହୁଛି ଏଭଳି ଅନାବଶ୍ୟକ କାମରେ ଖର୍ଚ୍ଚ ହୋଇପାରିବନି ଫଣ୍ଡ। ରୋଡ ରାସ୍ତା ନିଏ ପ୍ରଦୂଷଣ ବଢି ଚାଲିଛେ, ଆମ୍ବୁଲାନ୍ସ ଏନ୍ତା 25 ବର୍ଷ ହେଇଗଲା, ଆମର ମାଇନ୍ସ ଏରିଆ ରେ ହି ଅଛେ, ଆମର ଗାଁ ଗୁଟେ ତିନିଟା ଅଛେ, ଏନ୍ତା ଆମ୍ବୁଲାନ୍ସ ଯାଇ ନେଇ ପାରବାର, ଠିକ କେତେ ବୁହି କେ ଆନୁଛନ୍, ସବୁ ଅସୁବିଧା ହଉଛେ। ଯଦି ଡିଏମ୍ଏଫ୍ ରୁ 7% ଖର୍ଚ୍ଚ ହଉଛି ତାହେଲେ ତ ଏଇ ଅସୁବିଧା ଗରା ନି ହେତା। କଲେକ୍ଟର କେ କେତେ ଥର ଦେଇ ସାରଲୁନ, ଦରଖାସ୍ତ କହି ସାରଲୁନ, ହେଲେ ବି କିଛି ନାଇଁ କରବାର, ଦାବି କରୁଛୁ। ଯୋଉମାନେ ପ୍ରତିନିଧି ଏଠି ଏମ୍ପି ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯିଏ ଯୋଉମାନେ ଅଛନ୍ତି, ସେମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି? ମୁଁ ତ ଧନ୍ୟବାଦ ଦେବି ସେ ଯେଉଁ ଜିଲ୍ଲା ପରିଷଦ ସଭ୍ୟା, ସିଏ ଯେ ଆଉ ପ୍ରଶ୍ନ ଉଠାଇଥିବାରୁ, ଲିଖିତ ଅଭିଯୋଗ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଜଣେ ଜିଲ୍ଲା ପରିଷଦ ସଭ୍ୟ ସିଏ ପ୍ରଶ୍ନ ଉଠାଇଲେଣି, ଏବଂ ଅନ୍ୟମାନେ ଏଠି ଲୋକପ୍ରତିନିଧିମାନେ ଏଠି ପୁରା ଚୁପ୍ ହେଇକି ବସିଛନ୍ତି ଡିଏମ୍ଏଫ୍ ବାବଦରେ। ଆପଣଙ୍କର ଗାଇଡ୍ଲାଇନ୍ କହୁଛି ଆପଣଙ୍କର ଯାହା ବି ବିନିଯୋଗ ହେବ ଆପଣଙ୍କର ଗ୍ରାମସଭା ମାଧ୍ୟମରେ ସେ ହେବ, ଏଠି ତ ମାନେ ଖୋଲାଖୋଲି ଭାବରେ ଡିଏମ୍ଏଫ୍ ଯେଉଁ ଗାଇଡ୍ଲାଇନ୍ ଅଛି ତାକୁ ଉଲ୍ଲଙ୍ଘନ କରାହେଉଛି। ପୂର୍ବରୁ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡ ଅପବ୍ୟବହାର ନେଇ ସାମ୍ନାକୁ ଆସିଛି ଚିତ୍ର। ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ବାଡ଼ ଚିତ୍ର କରିବା, ପୋଲିସ ପେଟ୍ରୋଲିଂ ଭ୍ୟାନ୍ କିଣିବା, ସହରର ଆଲୋକୀକରଣ କରିବା, ସୁନ୍ଦରଗଡ଼ ସଦରରେ 5 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରିବା ଭଳି ବିଭିନ୍ନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ, ଯାହାକୁ ନେଇ ଜିଲ୍ଲାରେ ସୃଷ୍ଟି ହେଉଛି ଜନ ଅସନ୍ତୋଷ। ହେମଗିରି ଜିଲ୍ଲା ପରିଷଦ ସଭ୍ୟ ପୂରବୀ ନାୟକ ଡିଏମ୍ଏଫ୍ର ସିଓଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଖଣି ପ୍ରଭାବିତ ଅଞ୍ଚଳରେ ଖଣିଜ ପାଣ୍ଠିର 60% ବିନିଯୋଗ କରାଯିବାର ପ୍ରାବଧାନ ରହିଛି, କିନ୍ତୁ ଏହା ହେଉନାହିଁ। ମୁଖ୍ୟତଃ ହେଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ବିଦ୍ୟୁତ୍ ସଂଯୋଗ କ୍ଷେତ୍ରରେ, ଘର ତିଆରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏ କ୍ଷେତ୍ରରେ ଗ୍ରାମୀଣ ଅଞ୍ଚଳରେ ବିଶେଷ କରି କୋଇଡ଼ା ଅଞ୍ଚଳରେ ଏହାର ଉନ୍ନତି କରିବା ପାଇଁ ଏ ଫଣ୍ଡ ଥିଲା, କିନ୍ତୁ ଏ ଫଣ୍ଡ ବର୍ତ୍ତମାନ ମାନେ ରାଜନୈତିକ ନେତା ବିଶେଷ କରି ରୁଲିଂ ପାର୍ଟିର ନେତାଙ୍କ ହାତର ହାତ ବାର୍ଷି ସାରିଛି। ଏମ୍ଏଫ୍ ଫଣ୍ଡ ଯେଉଁ ଏରିଆରେ ଖଣି ଖାଦାନର କାର୍ଯ୍ୟକ୍ରମ କଳାପ ଚାଲିଛି ସେଇ ଏରିଆର ଲୋକଙ୍କର ଡେଭଲପମେଣ୍ଟ ପାଇଁ ଏ ପଇସା ଖର୍ଚ୍ଚ ହେବ, ଯେମିତି ତା'ର ପ୍ରାଇମେରୀ ଏଜୁକେସନ୍ ହେଉ, ପ୍ରାଇମେରୀ ହେଲ୍ଥ ହେଉ, କମ୍ୟୁନିକେସନ୍ ହେଉ, ଯେଉଁମାନେ ମାଇନିଂ ୱାର୍କର୍ସ ଅଛନ୍ତି, ମାଇନିଂ ଆକ୍ଟିଭିଟି ଯେଉଁମାନେ ଇନଭଲ୍ଭ ଅଛନ୍ତି କି ମାଇନିଂ ରିଲେଟେଡ୍ ଆକ୍ଟିଭିଟି ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇମାନଙ୍କ ପାଇଁ ଏଇଟା ଖର୍ଚ୍ଚ ହେବ। ତା ବାଦେ ଯେଉଁଠି ବି ଖର୍ଚ୍ଚ ହେଉଛି, ଯେଉଁଠି ବି ଖର୍ଚ୍ଚ ହେଉଛି ସେଇଟା ନିଶ୍ଚିତ ରୂପେ ଡିଏମ୍ଏଫ୍ ଫଣ୍ଡର ବିରୁଦ୍ଧାଚରଣ କରୁଛି, ଏବଂ ଯିଏ ଖର୍ଚ୍ଚ କରୁଛି ସେ ବି ଡିଏମ୍ଏଫ୍ ଫଣ୍ଡର ଦୁରୁପଯୋଗ ନିଶ୍ଚିତ ରୂପେ କରୁଛି। ତେଣୁ ଯେହେତୁ ଡିଏମ୍ଏଫ୍ ଫଣ୍ଡର ଏଠି ଜିଲ୍ଲା ସ୍ତରରେ କଲେକ୍ଟର ହେଉଛନ୍ତି ତା'ର ଚେୟାରମ୍ୟାନ୍ ଏବଂ ଜଣେ ସରକାରୀ ଅଧିକାରୀ ତା'ର ସିଓ ଅଛନ୍ତି, ଯଦି ସେମାନେ ଅନ୍ୟ ବାଟରେ ଏହାକୁ ଖର୍ଚ୍ଚ କରୁଛନ୍ତି ଡେଫିନେଟ୍ଲି ସେମାନେ ଉତ୍ତରଦାୟୀ, ଏବଂ ସେମାନଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ କାର୍ଯ୍ୟକଳାପ ନିଆଯିବାର ଆବଶ୍ୟକ ରହିଛି। ଦିନକୁ ଦିନ ଖଣିଜ ପାଣ୍ଠିର ଅପବ୍ୟବହାରର ଲମ୍ବା ତାଲିକା ସାମ୍ନାକୁ ଆସୁଥିବା ବେଳେ ଏହାର ସିଏଜି ଅଡିଟ୍ ଦାବି ହୋଇଛି। ଜିଲ୍ଲାର ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ ପ୍ରାୟ 100 କୋଟିର ସେଫ୍ଟି କିଟ୍ ସାଇକେଲ ବଣ୍ଟା ଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ବାର 25,000 ଶ୍ରମିକଙ୍କୁ ସେଫ୍ଟି କିଟ୍ ବାଣ୍ଟିବା ପାଇଁ ଖଣିଜ ପାଣ୍ଠିର ବିନିଯୋଗ କରିବା ଉଭୟ ଜିଲ୍ଲାପାଳ ଏବଂ ଶ୍ରମ ବିଭାଗକୁ କାଠଗଡ଼ାରେ ଛିଡ଼ା କରିଛି। ରାଉରକେଲାରୁ ଅମୀୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।